ଫ୍ରେଣ୍ଡସ୍, ଆଜି ଆମେ ଶୁଣିବା ପରିଶ୍ରମୀ ପିମ୍ପୁଡ଼ି ଓ ଅଳସୁଆ ଝିଣ୍ଟିକାର କାହାଣୀ। ଫ୍ରେଣ୍ଡସ୍, ଗୋଟିଏ ସୁନ୍ଦର ବଗିଚା ଥିଲା। ସେହି ବଗିଚାରେ ଗୋଟିଏ ପିମ୍ପୁଡ଼ି ଓ ଗୋଟିଏ ଝିଣ୍ଟିକା ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଗ୍ରୀଷ୍ମ ଋତୁ ଆସିଲା। ବଗିଚାରେ ବହୁତ ଗୁଡ଼ିଏ ଫୁଲ ଓ ଫଳ ଗଛ ଲଗାଯାଇଥିଲା। ପିମ୍ପୁଡ଼ିଟି ସବୁବେଳେ ତା ଖାଦ୍ୟ ସନ୍ଧାନରେ ରହୁଥିଲା। ସେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରୁଥିଲା। ସେହି ଖାଦ୍ୟରୁ କିଛି ଖାଉଥିଲା ଓ ଆଉ କିଛି ଆଗାମୀ ଦିନ ପାଇଁ ସଞ୍ଚୟ କରି ରଖୁଥିଲା। ପିମ୍ପୁଡ଼ିଟି ବହୁତ ପରିଶ୍ରମୀ ଥିଲା। ସେ ବର୍ଷା ଦିନ ପାଇଁ ତା ଗାତ ଭିତରେ ଆଗୁଆ ଖାଦ୍ୟ ସଂଗ୍ରହ କରି ରଖିଦେଲା। କିନ୍ତୁ ଝିଣ୍ଟିକା ପିମ୍ପୁଡ଼ି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଝିଣ୍ଟିକା ଦିନସାରା ଖାଏ, ନାଚେ ଓ ଗୀତ ଗାଉଥାଏ। ସେ ନିଶ୍ଚିତରେ ଖୁସିରେ ଖୁସିରେ ନାଚି ଗାଇ ସମୟ ବିତାଉଥିଲା। ତାକୁ ଆସନ୍ତାକାଲିର ବିଲକୁଲ ଚିନ୍ତା ନଥିଲା। ପିମ୍ପୁଡ଼ି ଏହା ଦେଖି ଝିଣ୍ଟିକାକୁ ଉପଦେଶ ଦେଇ କହିଲା, "ସାଙ୍ଗ, ଆମକୁ ଆସନ୍ତାକାଲି ପାଇଁ ବି କିଛି ସଞ୍ଚୟ କରି ରଖିବା ଉଚିତ।" କିନ୍ତୁ ଝିଣ୍ଟିକା ପିମ୍ପୁଡ଼ି କଥାକୁ ବିଲକୁଲ ଧ୍ୟାନ ଦେଲା ନାହିଁ। ଓଲଟା ସେ ପିମ୍ପୁଡ଼ିକୁ ଚିଡ଼ାଇଲା ଓ କହିଲା, "ଆରେ ଯା, ମୋତେ ଏତେ ବଡ଼ ବଡ଼ କଥା ତୁ ଜମାରୁ କହନା। ଯା, ତୁ ତୋ କାମ ଦେଖ। ତୁ ତ ଦିନସାରା ଖାଲି ଖାଦ୍ୟ ସନ୍ଧାନରେ ବୁଲୁଥାଉ। ଗୋଟିଏ ଗୋଟିଏ ଦାନା ରୁଣ୍ଡ କରି ତୁ ତୋ ଗାତ ଭିତରକୁ ନେଇଯାଉ। ତୁ ଟିକେ ମୋତେ ଦେଖିଲୁ, ମୁଁ ମୋ ଦିନଗୁଡ଼ିକୁ କେତେ ମଉଜ ମସ୍ତିରେ କାଟୁଛି, ନାଚୁଛି, ଗୀତ ଗାଉଛି ଆଉ ଖାଉଛି।" ଏହିପରି ଭାବରେ ଝିଣ୍ଟିକା ପିମ୍ପୁଡ଼ିକୁ ବହୁତ ପରିହାସ କରେ। କିନ୍ତୁ ପିମ୍ପୁଡ଼ିଟି ତା କଥାକୁ ଖାତିର କରେ ନାହିଁ। ସେ ତା କାମରେ ଚୁପଚାପ ଲାଗି ରହିଥାଏ। ହଠାତ୍ ଋତୁ ବଦଳିଲା। ଜୋରରେ ବର୍ଷା ହେଲା। ଚାରିଆଡ଼େ ଅନ୍ଧାର ହୋଇଗଲା ଓ ବହୁତ ଶୀତ ଲାଗିଲା। ପିମ୍ପୁଡ଼ି ବର୍ଷାକୁ ଦେଖି ତା ଗାତ ଭିତରକୁ ପଳାଇଲା। ପିମ୍ପୁଡ଼ି ତା ଗାତ ଭିତରେ ଆରାମରେ ଥାଏ। ତା ପାଖରେ ରହିବାକୁ ଘର ଥିଲା ଓ ଖାଇବାକୁ ପ୍ରଚୁର ଖାଦ୍ୟ ମଧ୍ୟ ଥିଲା। କିନ୍ତୁ ଝିଣ୍ଟିକା ପାଖରେ ନା ରହିବାକୁ ଘର ଥିଲା, ନା ଆଉ ଖାଇବାକୁ ଖାଦ୍ୟ ଥିଲା। ସେ ଭୋକିଲା ଥିଲା ଓ ଥଣ୍ଡାରେ ମଧ୍ୟ କମ୍ପୁଥିଲା। ଝିଣ୍ଟିକା ପିମ୍ପୁଡ଼ି ପାଖକୁ ଗଲା ଓ କହିଲା, "ହେ ମୋର ପ୍ରିୟ ସାଙ୍ଗ, ମୋତେ ବହୁତ ଶୀତ ଲାଗୁଛି ଓ ମୁଁ ବହୁତ ଭୋକିଲା ମଧ୍ୟ ଅଛି। ତୁମେ ମୋତେ କିଛି ଖାଇବାକୁ ଦେଇପାରିବ କି?" ଝିଣ୍ଟିକା କଥା ଶୁଣି ପିମ୍ପୁଡ଼ିର ତା ଉପରେ ଦୟା ଆସିଲା। ସେ ତାକୁ କିଛି ଖାଇବାକୁ ଦେଲା ଓ ତା ପାଖରେ ରହିବାକୁ ମଧ୍ୟ ଦେଲା। ଏହାପରେ ପିମ୍ପୁଡ଼ି ଝିଣ୍ଟିକାକୁ କହିଲା, "ସାଙ୍ଗ, ମୁଁ ତୁମକୁ କହିଥିଲି ନା ଆସନ୍ତାକାଲି ପାଇଁ କିଛି ଖାଦ୍ୟ ସଞ୍ଚୟ କରି ରଖିବା ପାଇଁ? କିନ୍ତୁ ତୁମେ ମୋ ଉପଦେଶକୁ ହେୟଜ୍ଞାନ ମନେ କରିଥିଲ। ତାର ଫଳ ସ୍ୱରୂପ ତମେ ଆଜି ଏହି ଅସୁବିଧାର ସମ୍ମୁଖୀନ ହେଲ। ତୁମେ ମୋ ସାଙ୍ଗ, ସେଥିପାଇଁ ମୁଁ ମୋ ଖାଦ୍ୟ ପଦାର୍ଥ ତୁମ ସାଙ୍ଗେ ବାଣ୍ଟି ଖାଉଛି। ନହେଲେ ତମେ ଓପାସରେ କେମିତି ରହିଥାନ୍ତ, ଭାବିଲ ଦେଖି? ହଉ ସାଙ୍ଗ, ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ତୁମେ ମୋ ପାଖରେ ଆରାମରେ ରହିପାର। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବ କି ବର୍ଷା ଛାଡ଼ିଗଲେ ତମେ ବହୁତ ପରିଶ୍ରମ କରିବ ଓ ଆସନ୍ତା କାଲି ପାଇଁ ମଧ୍ୟ କିଛି ସଞ୍ଚୟ କରି ରଖିବ।" ପିମ୍ପୁଡ଼ିର ଏହି କଥା ଶୁଣି ଝିଣ୍ଟିକା କହିଲା, "ତମକୁ ବହୁତ ଧନ୍ୟବାଦ, ମୋର ପ୍ରିୟ ବନ୍ଧୁ। ମୁଁ ଏବେ ତମ କଥା ସବୁବେଳେ ମନେ ରଖିବି। ମୁଁ ମୋର ଏହି କାମ ପାଇଁ ଅନୁତାପ କରୁଛି। ଯେତେବେଳେ ବର୍ଷା ଛାଡ଼ିଯିବ, ମୁଁ ବହୁତ ପରିଶ୍ରମ କରିବି ଆଉ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରି ମଧ୍ୟ ରଖିବି।" ଏହାପରେ ଦୁଇ ବନ୍ଧୁ ସାଙ୍ଗ ହୋଇ ଖାଦ୍ୟ ବାଣ୍ଟି ଖାଇଲେ ଓ ବହୁତ ମଉଜ ମସ୍ତି କଲେ। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଏହି ଗପରୁ ଆମକୁ ଏହା ଶିକ୍ଷା ମିଳୁଛି କି ଆମକୁ ସବୁବେଳେ ପରିଶ୍ରମ କରିବା ଉଚିତ ଏବଂ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଗପଟି ପସନ୍ଦ ଆସିଥିଲେ ଏହିଭଳି ଭଲ ଭଲ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।